ଶ୍ରୀକ୍ଷେତ୍ରରେ ଅସୁରକ୍ଷିତ ପର୍ଯ୍ୟଟକ ଅତିଥି ଦେବ ଭବର ନାରା ପୁରୀରେ ସମ୍ପୂର୍ଣ୍ଣ ଫେଲ୍। କେତେବେଳେ ପର୍ଯ୍ୟଟକ ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରୁଛନ୍ତି ତ ଆଉ କେତେବେଳେ ଲୁଟେରାଙ୍କର ଶିକାର ହେଉଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ପୁରୀ ଚକ୍ରତୀର୍ଥ ରୋଡ଼ରେ ଥିବା ଜାନାଡ଼ୁ ହୋଟେଲରେ। ହୋଟେଲ ରୁମ୍ରୁ 45,000 ଟଙ୍କା ସମେତ ଏକ ମୋବାଇଲ ଫୋନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପଶ୍ଚିମବଙ୍ଗର ପର୍ଯ୍ୟଟକ ଇନ୍ଦ୍ରା ନୀଲ ଚକ୍ରବର୍ତ୍ତୀ ଓ ତାଙ୍କ ଧର୍ମପତ୍ନୀ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହୋଟେଲ ଭିତରୁ ପର୍ଯ୍ୟଟକମାନଙ୍କ ଟଙ୍କା ଓ ମୋବାଇଲ ଫୋନ୍ ଲୁଟିବା ଘଟଣାରେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ସବୁଠାରୁ ବଡ଼ କଥା, ସିସିଟିଭି ଫୁଟେଜକୁ ଜାଣିଶୁଣି ଗାଏବ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ସମ୍ପୃକ୍ତ ହୋଟେଲକୁ ପୁଲିସ ଆସି ତଦନ୍ତ ଆରମ୍ଭ କରିବା ସହ ହୋଟେଲର ମ୍ୟାନେଜରଙ୍କୁ ପଚରାଉଚରା ଜାରି ରଖିଛି। ଚୋରି ହୁଆ ଓ ଲଡ଼କା ଯୋ ଥା ଉସକା ମୈନେ ଫେସ୍ ଦେଖା ଔର ଉସକୋ ଜାତେ ହୁଏ ଦେଖା। ଜିସ୍ ଟାଇମ୍ ଚୋରି ହୁଆ ତବ 10 ମିନିଟ ୟା 15 ମିନିଟ କେ ଲିଏ ପାୱାର ଅଫ୍ ଥା ହୋଟେଲ ମେ। ମେରା ମୋବାଇଲ ଥା ସାମସଙ୍ଗ A50 ଔର 45,000। ହୋଟେଲ ମେ ନା ସିସିଟିଭି କ୍ୟାମେରା ଥା, ନା ସିସିଟିଭି ଫୁଟେଜ ଥା, ନା କୋଇ ଉସ ଟାଇମ୍ ମେ କୋଇ ବନ୍ଦା ଥା, କୋଇ ସର୍ଭିସ ବାଲା या फिर कोई आपका मैनेजर। अचानक से मान लीजिए कोई छुरी चाकू लेकर अगर आ गया और आपके गले में मतलब वो दाग दिया चाकू, तो फिर पुलिस और एडमिनिस्ट्रेशन उस टाइम क्या करेगी? ये तो होटल वालों की जिम्मेदारी था कि वो सिक्योरिटी जो कस्टमर्स को रख रहे हैं उनकी सिक्योरिटी होनी चाहिए थी। और फिर ये जो इतना पैसा ले रहे हैं, क्या हो रहा है? दिन दोपहर रे हो किंबा विलंबित रात्रि रे हो, पर्यटक मानक ठारु लूट करबा घटना विश्व दरबार रे पुरी रो छवि को मलिन करुछि। ସେଥିପାଇଁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟାପ୍ତ ପରିମାଣର ପୋଲିସ ପୁରୀକୁ ଯୋଗାଇବା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ପର୍ଯ୍ୟଟକଙ୍କଠାରୁ ଲୁଟ୍ ହୋଇଥିବା ଘଟଣାକୁ ଖଣ୍ଡନ କରିଛନ୍ତି ହୋଟେଲ କର୍ମଚାରୀ। ତ ସିସି ଫୁଟେଜ ସବୁ ଅଛି ଆମ ହୋଟେଲରେ। ସେ ବଦନାମ କରିକିରି କଲେ ଯେ ଆପଣ 2 ଘଣ୍ଟା ପାଇଁକା ସିସି ଫୁଟେଜ ଉଡ଼େଇ ଦେଇଛନ୍ତି। ସାଇଡ଼ ହୋଟେଲରେ ଆମେ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସିସି ଫୁଟେଜ ପୁରା ଆଣିଛୁ। କିଏ ଚଢ଼ି ନାହାନ୍ତି, କିଏ କିଛି କରିନାହାନ୍ତି, କିଛି ବି ତାର ପ୍ରୁଫ ବି ମିଳୁନି। ପୁଲିସ ଉପରକୁ ଯାହା ଅନୁସନ୍ଧାନ ପୁଲିସ କରିବେ ତାଙ୍କ ଉପରେ ଆମେ ବିଶ୍ୱାସ ଦୃଢ଼ ବିଶ୍ୱାସ ଛାଡ଼ି ଦେଇଛୁ। ମୁଁ ଅନୁରୋଧ କରୁଛି ହୋମ୍ ଡିପାର୍ଟମେଣ୍ଟରେ ଯିଏ ଦାୟିତ୍ୱରେ ଅଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ପୁରୀକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଅଧିକା ପରିମାଣର ପୋଲିସ ଯୋଗାଇ ଦିଅନ୍ତୁ। କାରଣ ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଏଠିକି ଆସୁଛନ୍ତି। ଯଦି ତାହା ଶୃଙ୍ଖଳା ଭାବରେ ନ ହେବ ତାହେଲେ ନିଶ୍ଚିତ ଭାବରେ ଏଇଭଳି ଘଟଣା ଘଟିବ। ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଅସୁରକ୍ଷିତ ରହିବେ, ଆମକୁ ସୁରକ୍ଷା ଦରକାର, ସେଥିପାଇଁ ପୋଲିସର ବହୁତ ଆବଶ୍ୟକତା ରହିଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ପୋଲିସ କେତେ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରି ତା ନିକଟରୁ ଚୋରି ହୋଇଥିବା ଟଙ୍କା ଓ ସାମଗ୍ରୀ ଜବତ କରି ପର୍ଯ୍ୟଟକଙ୍କୁ ଫେରାଉଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।